guys can get it. Kenapa siapa kelas ini sih? Hello friends, welcome to my YouTube channel. The Momor Daily Routine कौन कौन करे आज अपन मन बाहर शेयर करी तो अपन मन देख पर थे मोटी गली आकाश जी बहुत बारिश कर देला उठे गला पर मु चले ब्रश करे को ब्रश कर चलला पर मिठी जल के खाई देली जल के खाई चलला पर मु बे बाहर सैलून को ए लोकल गोटे सैलून छुट्टी कटिया पे तम वैसी पहुंच गली एबे सारी गला मोर छुट्टी कटा ଚୁଟି କଟା ସରିଲା ପରେ ଏବେ ମୁଁ ପୁଣି ଘରକୁ ଫେରିଲି ଘରକୁ ଫେରିଲା ବେଳେ ବାଟରେ ମୁଁ ଗୋଟେ କଲର୍ କିଣିଲି ଯେହେତୁ ବହୁତ ଜୋରରେ ଖରା ହେଉଥିଲା ତ ସେଥିପାଇଁ ମୁଁ ଗୋଟେ ସୋଡ଼ା ମଧ୍ୟ ପିଇଲି ସେଠି ଯେହେତୁ ଆମେ ଚୁଟି କାଟିଛେ ତା ସ୍ନାନ ତ ନିହାତି କରିବାକୁ ପଡ଼ିବ ତୁମ ଗାଧେଇକି ଖାଇବା ପାଇଁ ବସି ପଡ଼ିବି ଦେଖିପାରୁଥିବେ ଏଠି ଶାଗ ହେଇଥିଲା ଦୁଇ ଟାଇପ୍ର କ'ଣ ଶାଗ ମିକ୍ସଚର୍ ସେ କରିଥିଲା ଡାଲମା କାକୁଡ଼ି ଏଭଳିଆ ହେଇଥିଲା ଖାଇବା ତ ଖାଇସାରି ଏବେ ମୁଁ ବାହାରିଲି ବାହାରେ ବସିବା ପାଇଁ ଟିକେ ଗୋଟେ ମଣ୍ଡପ ଟାଇପ୍ର ଅଛି ମନ୍ଦିର ପାଖରେ ତ ସେଠି ବସିବା ପାଇଁ ବାହାରିଲି ଦେଖନ୍ତୁ ମୁଁ ଯାଉଛି ଏବେ ସେଠି ସେଠି ପହଞ୍ଚିଲା ପରେ ମୁଁ ଦେଖିଲି ଯେ ମୋ ସାଙ୍ଗମାନେ ସମସ୍ତେ ହୁଏ ତାସ୍ ତେଣୁ ମୁଁ ବି ଯାଇକି ତାଙ୍କମାନଙ୍କ ପାଖରେ ବସିପାରୁ ତ ଖେଳରେ ହାରି ସାରିଲା ପରେ ଇଏ କେମିତି ହେଉଛି ଆପଣମାନେ ଦେଖନ୍ତୁ ତ ତାପରେ ମୁଁ ସେଠୁ ଘରକୁ ଫେରି ଆସିଲି ଘରକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ ଯେଉଁଟାକି ଆମେ ପିଲାଦିନେ ବହୁତ ଖାଇଛୁ ଏଇ ଛୋଟ ଆଇସ୍କ୍ରିମ୍ଟା କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ କମେଣ୍ଟରେ ମୋତେ କହିବେ ତ ଏବେ ଚାରିଟା ବେଳେ ଆମେ ବାହାରି ପଡ଼ିଲୁ ନଦୀ ଆଡ଼େ ବୁଲିଯିବା ପାଇଁ ତ ଆପଣମାନେ ଦେଖିପାରୁଥିବେ ଗୋଟେ ସାଇଡ଼୍ରେ ମେଘ ଗର୍ଜାରେ ଉଠେଇଛି ଗୋଟେ ସାଇଡ଼୍ରେ ଖରା ହେଇଛି ତ ଆମେ ନଦୀରେ ବୁଲାବୁଲି କରିବା ସମୟରେ ବର୍ଷା ଜୋରେ ନାଚିବାକୁ ଲାଗିଲା ବର୍ଷା ଜୋରେ ହେଲା ତେଣୁ ବର୍ଷା ହେବା ଫଳରେ ମୁଁ ଭିଡ଼ିଓ ଆଗକୁ ବନେଇ ପାରିଲିନି ତେଣୁ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ